पंचलिंगेश्वर ଯେଉଁଠାରେ ମହାଦେବଙ୍କର 5ଟି ଲିଙ୍ଗ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଅନ୍ତର୍ଗତ ଦେବଗିରି ପାହାଡ଼ରୁ ବୋହି ଆସୁଥିବା ଏକ ଝରଣା ଭିତରେ ପୂଜା ପାଉଛନ୍ତି। ବାବା ପଞ୍ଚଲିଙ୍ଗେଶ୍ୱର ସେହି 5ଟି ଲିଙ୍ଗର ନାମ ହେଉଛି ମଣିନାଗେଶ୍ୱର, ବାଙ୍ଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର ଏବଂ ଖଜୁରେଶ୍ୱର। ପୌରାଣିକ କଥା ଅନୁସାରେ ମହାପ୍ରତାପୀ ବାଣେଶ୍ୱର ମହାଦେବ ଶିବଙ୍କ ବହୁତ ବଡ଼ ଉପାସକ ଥିଲେ। ସେ ମହାଦେବଙ୍କୁ ଦେବଗିରି ପର୍ବତ ଉପରେ ସାଧନା କରୁଥିଲେ। ସେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ରାତିରେ 5ଟି ଭିନ୍ନ ସ୍ଥାନରେ ଶିବଲିଙ୍ଗ ସ୍ଥାପନ କରିଥିଲେ। ପ୍ରତ୍ୟେକ ଦିନ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ସେ ଏହି 5ଟି ସ୍ଥାନ ଯାଇ ଜଳାଭିଷେକ କଲା ପରେ ଖାଦ୍ୟ ଗ୍ରହଣ କରୁଥିଲେ। ସମୟର ସହ ବୟସ ବଢ଼ିବାରୁ ପ୍ରତ୍ୟେକ ଦିନ ପାହାଡ଼ ଚରି 5ଟି ସ୍ଥାନକୁ ଯାଇ ପୂଜା କରିବା କଷ୍ଟସାଧ୍ୟ ହୋଇପଡ଼ିଲା। ତେଣୁ ସେ ଏଥିପାଇଁ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ଦେବଗିରି ପାହାଡ଼ର ଝରଣାରେ ନିଜକୁ ସ୍ଥାପନ କରିଥିଲେ। ସେବେଠାରୁ ମହାଦେବ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ତେବେ ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।